ହ୍ୟାଲୋ ଗାଇସ୍, ଆଜି ଆମେ ଟିକେ କ୍ରିକେଟ ବିଷୟରେ କଥାବାର୍ତ୍ତା ହେବା। ଏଇଟା ମୋ ଫାଷ୍ଟ ଭିଡ଼ିଓ କ୍ରିକେଟ ଉପରେ। ମୁଁ କ୍ରିକେଟ ଛାଡ଼ିବା ବହୁତ ଦିନ ହେଇଗଲାଣି। ଆକ୍ଚୁଆଲି କ୍ରିକେଟ ଉପରେ ଏବେ କେହି କଥା ହେଉନାହାନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ଏତେ ବର୍ଷ ହେବ, ବହୁତ ବର୍ଷ ହେବ, କିନ୍ତୁ କ୍ରିକେଟରେ କେହି ଗୋଟେ ଇଣ୍ଡିଆ ଟିମ୍ ଓଡ଼ିଶାରୁ କେହି ବି ଯାଇନାହାନ୍ତି। ମାନୁଛି ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କେହି ବି ଯାଇନାହାନ୍ତି। କ'ଣ ପାଇଁ ଯାଇନାହାନ୍ତି, ରିଜନ୍ କ'ଣ, କେଉଁଥିପାଇଁ ଜାଣି ପ୍ରୋବ୍ଲେମଟା କେଉଁଠି ଅଛି। ଆକ୍ଚୁଆଲି ରିଆଲିଟିରେ ଓଡ଼ିଶାରେ ଲାଷ୍ଟ ଗୋଟେ ପ୍ଲେୟାର ଯାଇଥିଲା, ଗୋଟେ ଦୁଇଟା ପ୍ଲେୟାର, ତାପରଠୁ ଆଉ କେହି ବି ଇଣ୍ଟରେଷ୍ଟ ଦେଉନାହାନ୍ତି, କି ଟ୍ୟାଲେଣ୍ଟ ନାହିଁ, କି BCCI ଅବହେଳା କରୁଛି। ତ ମୋତେ ତ ଫିଲ୍ ହେଉଛି, ଜେନୁଇନ୍ ଯାହା ଫିଲ୍ ହେଉଛି କି ଓଡ଼ିଶାରେ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଅଛନ୍ତି, ତାଙ୍କର ସେତିକି ଦକ୍ଷତା ଅଛି ଯିବା ପାଇଁ ଇଣ୍ଡିଆ ଟିମ୍ର, କିନ୍ତୁ ସେ ପଲିଟିକ୍ସ ଚକ୍କରରେ ରହିଯାଉଛନ୍ତି ମଝିରେ। ଓଡ଼ିଶା ପ୍ଲେୟାରଙ୍କ ଗୋଟେ ମାଇଣ୍ଡ ସେଟ୍ ରହୁଛି, ଆମେ କେମିତି କ୍ରିକେଟ ଖେଳିବୁ, ଖେଳିକି ଓଡ଼ିଶା ତରଫରୁ ଖେଳିଦେବୁ, ଖେଳି ସାରିଲା ପରେ ରଞ୍ଜି ଖେଳି ସାରିଲା ପରେ କେମିତି କ'ଣ ଗୋଟେ ଜବ୍ ଗୋଟେ ପାଇଗଲୁ, ଦେନ୍ ଆମେ ସେଟେଲ୍, ନା ଆମେ ଆଗକୁ ବଢ଼ିପାରୁ। ତ ସେଇ ମାଇଣ୍ଡ ସେଟ୍ ଯଦି ଆପଣମାନେ ରଖିଥିବେ ଓଡ଼ିଶା ପ୍ଲେୟାର, ତ କିଛି ଫ୍ୟୁଚର୍ ତୁମର ନାହିଁ, ସେଇ ଓଡ଼ିଶାରେ ହିଁ ତୁମେ ବସିଥିବ। ଇଣ୍ଡିଆକୁ ଯିବା ହେଲେ, ଇଣ୍ଡିଆ ଟିମ୍ ଏଇ ଜର୍ସି ପିନ୍ଧିବାକୁ ହେଲେ, ଓରିଜିନାଲ୍ ଜର୍ସି ମୁଁ ତ ପିନ୍ଧିଦେଇଛି, ତ ଆପଣ ଯଦି ଓରିଜିନାଲ୍ ଜର୍ସି ପିନ୍ଧିବାକୁ ହେଲେ ଏତିକି ମେହନତ କରିବାକୁ ପଡ଼େ। ତ ନା କି ତୁମେ ଏଇଠି ବସିଯିବ, ବସିକି କହିବ କି ନା ଆଉ ମେହନତ କରିବିନି, ମୁଁ ତ ରଞ୍ଜି ଟ୍ରଫି ପହଞ୍ଚିଗଲି, ଚାକିରି ତ ପାଇଗଲି। ନା, ବହୁତ ଏବେ ଗୋଟେ ପ୍ଲେୟାର ସାମଲ ବୋଲି, ନାଁଟା ମୋ ମନେ ନାହିଁ, କିନ୍ତୁ ଲାଷ୍ଟ ନା ଥିଲା ସାମଲ, ସେ 200 ବାଡ଼େଇଲେ। ଏତେ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଓଡ଼ିଶାରେ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ୍, 200। SSC ଜୟସୱାଲଙ୍କର ରେକର୍ଡ ଭାଙ୍ଗି ଦେଇଛନ୍ତି ସେ। ତାଙ୍କୁ କେଉଁଠି ନା କେଉଁଠି ଚାନ୍ସ ଦେବା ଦରକାର। ତ BCCI ଏସବୁ କ'ଣ ନା ଓଡ଼ିଶାରେ ଦେଖୁନି, ପ୍ଲେୟାର ଦେଖିବା ଦରକାର, ନଜର ପକାଇବା ଦରକାର, କେମିତି ଏତେ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଥାଇକି ଆମେ କେମିତି ଇଗ୍ନୋର କରୁଛେ। ତ ଓଡ଼ିଶା ପ୍ଲେୟାରମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ରଞ୍ଜି ଟ୍ରଫିକୁ ଯାଉଛନ୍ତି, ମେହନତ କରିକି ଏତେ ପର୍ଯ୍ୟନ୍ତ ଆସିଛନ୍ତି, ତ ଅଧା ରାସ୍ତାରୁ ଫେରନ୍ତୁନି, ଆଉ ଟିକେ ମେହନତ କରନ୍ତୁ, ଆଉ ଟିକେ ଜି ଜାନ୍ ଲଗାନ୍ତୁ, ମାଇଣ୍ଡରେ ଗୋଲ୍ ସେଟ୍ ରଖନ୍ତୁ କି ଏ ନେକ୍ସଟ ଟାଇମ୍ ମୁଁ ଇଣ୍ଡିଆ ଟିମ୍ରେ ଖେଳିବି। ଆଉ ନିଜ ଓଡ଼ିଶାରୁ ଫାଷ୍ଟ ବହୁତ ଦିନ ହେଇଗଲାଣି କେହି ଯାଇନାହାନ୍ତି। ଯଦି କିଏ ବି ଗୋଟେ ଗଲା ନା, ବହୁତ ପ୍ରାଉଡ଼ ମୋମେଣ୍ଟ ହେବ ଓଡ଼ିଶା ପାଇଁ। ତ ମୁଁ ଚାହୁଁଛି କି, ମୋ ମନରୁ ଚାହୁଁଛି କି, ମୁଁ ଆକ୍ଚୁଆଲି କ୍ରିକେଟ ଖେଳୁଥିଲି ବହୁତ ବର୍ଷ ତଳେ, 17 ବର୍ଷ ତଳେ ମୁଁ ଖେଳୁଥିଲି। ତ ମୋର ଗୋଟେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ରହିଗଲି। ମୁଁ ଭାବିଥିଲି କି ହଁ ନେକ୍ସଟ କିଛି ବର୍ଷ ଗଲା ପରେ ମୁଁ ଯିବି, କିନ୍ତୁ ମୋ ମନରେ ଗୋଟେ ଥିଲା ଥିଙ୍କିଂ କି ନେକ୍ସଟ କିଏ ଇଣ୍ଡିଆ ଟିମ୍ରୁ ଗଲେ ଆମ ଓଡ଼ିଶା ତରଫରୁ, ଦେନ୍ ମୁଁ କ୍ରିକେଟ ଷ୍ଟାର୍ଟ କରିବି। ତ ମୋତେ ଆଜି ମୁଁ କ୍ରିକେଟ ଛାଡ଼ିବାର 17 ବର୍ଷ ହେଇଗଲାଣି, କେହି ବି ଗୋଟିଏ ଇଣ୍ଡିଆ ଟିମ୍କୁ ଯାଇନାହାନ୍ତି ଓଡ଼ିଶା ତରଫରୁ। ଭାବ, 17 ବର୍ଷ। ଆଉ BCCI ଟିକେ ନଜର ପକାନ୍ତୁ ଓଡ଼ିଶା ପ୍ଲେୟାରଙ୍କ ଉପରେ। ଆଉ OCAକୁ ଗୋଟେ ରିକ୍ୱେଷ୍ଟ, ନା କି ବିଜନେସ୍ କରୁନି। ଏମିତି ଯେଉଁ ବିଜନେସ୍ କରୁଛି OCA, ମଣ୍ଡପ ପ୍ଲେୟାରମାନଙ୍କ 12ଟି ଷ୍ଟାଡ଼ିୟମ୍ ହେଇଛି ପ୍ଲେୟାରମାନଙ୍କ ପାଇଁ। ତ ପ୍ଲେୟାରମାନଙ୍କୁ ଟିକେ ନଜର ପକାନ୍ତୁ, ତାଙ୍କ ଟ୍ୟାଲେଣ୍ଟ ନଜର ପକାନ୍ତୁ, BCCI ସାମ୍ନାରେ ତାଙ୍କୁ ଆଣନ୍ତୁ। ତ ପ୍ଲେୟାରମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି ଫ୍ୟାସିଲିଟି ଦିଅନ୍ତୁ। ତ କିଛି ସବୁ ଜିନିଷ ସୁବିଧା ହେଲେ ନିଶ୍ଚିନ୍ତ ଆମ ଓଡ଼ିଶାରୁ କିଏ ନା କିଏ ଗୋଟେ ବାହାରିଯିବ। ତ ଗୋଟିଏ ପ୍ଲେୟାର ବାହାରିଲେ ଆମ ପାଇଁ ବହୁତ ପ୍ରାଉଡ଼ ମୁମେଣ୍ଟ ହେବ ଓଡ଼ିଶାରେ। ଦେଖାଯାଉ କେତେ ଦିନ ପରେ ଜଣାପଡ଼ୁଛି ଯାଉଛୁ ନା ନାହିଁ ଆଉ।